ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଅନୁଭବ କରୁଛନ୍ତି ଆପଣ ସତ୍ୟରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଧର୍ମରେ ଅଛନ୍ତି, ତେବେ ଆପଣଙ୍କୁ ଏ ଦୁନିଆରେ କାହାରିକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ସତ୍ୟ, ଧର୍ମ, ନ୍ୟାୟକୁ ଆପଣାଉଥିବା ଲୋକକୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ଭଗବାନ ହାତ ବଢ଼େଇଥାନ୍ତି। ଅନ୍ୟ କୌଣସି ଲୋକର କୌଣସି ଆବଶ୍ୟକତା ହିଁ ପଡ଼େ ନାହିଁ। ତେବେ ଏହାର ସତ୍ୟାସତ୍ୟ ପ୍ରମାଣ ପାଇଁ ଚାଲନ୍ତୁ ଏକ ଛୋଟିଆ କାହାଣୀଟିଏ ଶୁଣିବା। ସନ୍ଥ କବୀର ଆଧ୍ୟାତ୍ମର ମୂଳତତ୍ତ୍ୱ କଥା କହୁଥିଲେ। ସେ କୌଣସି ଧର୍ମର ପ୍ରଚାର କରୁନଥିଲେ। ତାଙ୍କ ଉପଦେଶ ଗୁଡ଼ିକରେ ଚିତ୍ତଶୁଦ୍ଧି, ଲୋକ କଲ୍ୟାଣ, ଆତ୍ମପରିଷ୍କାର, ସାମାଜିକ ସଦ୍ଭାବ ଭଳି ବିଷୟ ରହୁଥିଲା। କିନ୍ତୁ କେହି ଜଣେ ତାଙ୍କ ନାଁରେ ବାଦଶାହା ସିକନ୍ଦର ଲୋଦିଙ୍କ ପାଖରେ ଯାଇ ଅଭିଯୋଗ କରିଦେଲେ ଏବଂ ବାଦଶାହା ସିକନ୍ଦର ଲୋଦି କବୀରଙ୍କୁ ବେଡ଼ି ପକାଇ ବାନ୍ଧି ନେଇଗଲେ ଏବଂ ତାକୁ ଗଙ୍ଗାରେ ବୁଡ଼େଇ ଦେବା ପାଇଁ କହିଲେ ଏବଂ ଏହା ମଧ୍ୟ ଧମକ ଦେଲେ, ଆପଣ ଯଦି ଆପଣଙ୍କ ଶିକ୍ଷାର ପରିବର୍ତ୍ତନ ନ କରନ୍ତି, ତେବେ ଆପଣଙ୍କୁ ଗଙ୍ଗାରେ ବୁଡ଼ାଇ ଆପଣଙ୍କ ପ୍ରାଣ ନିଆଯିବ। କିନ୍ତୁ ସନ୍ଥ କବୀର ତାଙ୍କର ଶିକ୍ଷାର ପରିବର୍ତ୍ତନ ନ କରିବା ପାଇଁ ସିଧା ମନା କରିଦେଇ ଗଙ୍ଗାରେ ବୁଡ଼ିଯିବା ପାଇଁ ରାଜି ହୋଇଗଲେ ଏବଂ ସିକନ୍ଦର ଲୋଦି ମଧ୍ୟ ଠିକ୍ ସେଇଆ କଲେ। ସନ୍ଥ କବୀରଙ୍କୁ ବେଡ଼ିରେ ବାନ୍ଧି ଗଙ୍ଗାରେ ବୁଡ଼ାଇ ଦେଲେ। ଯେତେବେଳେ ସନ୍ଥ କବୀରଙ୍କୁ ଗଙ୍ଗାରେ ବୁଡ଼ାଇ ଦିଆଗଲା, ସେତେବେଳକୁ କବୀରଙ୍କର ବେଡ଼ି ଆପେ ଆପେ ଫିଟିଗଲା ଏବଂ ସେ କୂଳରେ ଆସି ଲାଗିଗଲେ। ସିକନ୍ଦର ଲୋଦି ଏହା ଦେଖି ବହୁତ ଲଜ୍ଜିତ ହେଲେ ଏବଂ ସନ୍ଥ କବୀରଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ନିଜ ଭୁଲକୁ ସେ ବୁଝିପାରିଲେ ଏବଂ ପଶ୍ଚାତାପ ମଧ୍ୟ କଲେ। ଆଜ୍ଞା ହଁ, ଏଥିରୁ ଆମେ ଜାଣିଲେ ଯେ ଆମର ଉଦ୍ଦେଶ୍ୟ ଯଦି ଉଚ୍ଚ ହୁଏ, ତେବେ ଆମେ ମନୁଷ୍ୟ ହେଲେ ମଧ୍ୟ ଆମର ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ନିଜେ ଚାଲି ଚାଲି ଆମ ପାଖକୁ ଆସିବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ଆପଣ ଯଦି କାହାର ଅମଙ୍ଗଳ ପାଞ୍ଚୁନାହାନ୍ତି, କେହି ଆପଣଙ୍କର ଅମଙ୍ଗଳ ଚିନ୍ତା କରୁଛି, ତେବେ ଆପଣ ଭଗବାନଙ୍କୁ ହାତ ଟେକି ଦିଅନ୍ତୁ, ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କ ଜୀବନର ସମସ୍ତ ନିଷ୍ପତ୍ତି ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ, ସିଏ ଯାହା ବି ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି ନେବେ। କାହିଁକି ନା ଆମକୁ ଜନ୍ମ କଲା ବାଲା ସିଏ, ଆମକୁ ମରଣ ଦେଲା ବାଲା ସିଏ। ତେଣୁ ମଝି ଜୀବନ ବି ତାଙ୍କ ହାତରେ ଛାଡ଼ି ଦିଅନ୍ତୁ ନା। କାହିଁକି ବେକାରରେ ଆପଣ ଟେନସନ୍ ନେଉଛନ୍ତି? ଦେଖିବେ, ସେ ସବୁ ସମସ୍ୟାର ସମାଧାନ ଏତେ ସରଳ ଆଉ ସୁନ୍ଦର ଭାବରେ କରିଦେବେ, ଯାହାକି ଆପଣଙ୍କ ଇମାଜିନ୍ ବାହାରେ ଥିବ। ତେବେ ଏହି ଛୋଟିଆ କାହାଣୀଟି ଯଦି ଆପଣଙ୍କ ଲାଇଫରେ କିଛି ବି ପ୍ରଭାବ ପକାଇବ ବୋଲି ଆପଣ ଅନୁଭବ କରିବେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।